ମାର୍କେଟ ହେଉ ବା ଫାଷ୍ଟଫୁଡ଼୍ ହେଉ, ଆମେ ଯେଉଁ ଚାଉମିନଟା ଖାଇଥାଉ, ସେ ଟେଷ୍ଟ ଘରେ ଆସେନି। ସେ ଟେଷ୍ଟଟା କେମିତି ଆସିବ, ତ ଏଇ ଭିଡ଼ିଓଟିକୁ ପୁରା ୱାଚ୍ କରନ୍ତୁ। ଆପଣ ଯଦି ଏହି ପ୍ରକାରରେ ଥରେ ବନେଇବେ, ତ ଫାଷ୍ଟଫୁଡ଼୍ ଦୋକାନରେ ଖାଇବା ଭୁଲିଯିବେ। ତ ନିଶ୍ଚୟ ଦେଖନ୍ତୁ ଏହି ଭିଡ଼ିଓକୁ। ନମସ୍କାର, ମୁଁ ଗୀତାଞ୍ଜଳି। ମୋ ଚ୍ୟାନେଲରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ଆମେ ବନେଇବା ଫାଷ୍ଟଫୁଡ଼୍ ଷ୍ଟାଇଲର ଏଗ୍ ଚାଉମିନ୍। ତ ଚାଲନ୍ତୁ ଦେଖିବା। ମୁଁ ଏଇଠି ନେଇଛି ସରୁ ଚାଉମିନ୍। ଆପଣ ଆପଣଙ୍କ ପସନ୍ଦର ଚାଉମିନ୍ ନେଇପାରିବେ। ମୁଁ ଏଇଠି ଗୋଟେ କରେଇରେ ପାଣି ନେଇଗଲି। ତ ପାଣି ଫୁଟିଗଲା ପରେ ଏଥିରେ ଦେଇଦେବା ଅଳ୍ପ କିଛି ଲୁଣ। ଏଇ ଲୁଣ ଦେଲା ପରେ ଦେଇଦେବା ଚାଉମିନ୍ ଗୁଡ଼ାକ। ତ ଏସବୁକୁ କିଛି ସମୟ ସିଝେଇ ଦେବା। ଚାଉମିନଟା ସିଝିବା ପାଇଁ ମିନିମମ୍ ଆମକୁ 5ରୁ 7 ମିନିଟ୍ ଲାଗିଥାଏ, ବେଶୀ ସମୟ ଲାଗିବନି। ହେଇଗଲାଣି ଆମର, ସିଝିଗଲାଣି। ଦେଖନ୍ତୁ, ମୁଁ ଦେଖାଉଛି। ତ ଏମିତି ହିଁ ସିଝେଇବେ, ବହୁତ କୁକ୍ କରିବେନି। ତ ଆମର ଚାଉମିନଟା ବେଶୀ ସିଝିଗଲେ ହେବନି। ହେଇଗଲାଣି। ତ ଗୋଟେ ଏବେ ଛାଣି ନେବା ଏଇସବୁକୁ ଭଲ। ତ ଛାଣିଲା ପରେ ଗୋଟେ ଟ୍ରେରେ ପକାଇଦେବା। ଆପଣ ଧୋଇବେନି ଏଇଟାକୁ ବିଲକୁଲ। ତ ଗୋଟେ ଟ୍ରେରେ ପକାଇଦେବା। ଟ୍ରେରେ ପକାଇଲା ପରେ ଆପଣ ଏଥିରେ କିଛି ତେଲ ଦେଇଦେବେ। ତେଲ ଦେଇକି ଗୋଳେଇକିରି କିଛି ସମୟ ପାଇଁ ଏମିତି ରଖିଦେବେ। ତ ଏଇଗୁଡ଼ାକୁ ଧୋଇବେନି ବିଲକୁଲ। ତ ଏମିତି ଗୋଳେଇ ନେବେ, ଏମିତି ହିଁ ଖୋଲାରେ ରଖିନେବେ। ଏଇଟା ଥଣ୍ଡା ହେଲା ଭିତରେ ଆମେ ଭେଜିଟେବୁଲର ପ୍ରିପାରେସନ୍ କରିନେବା। ତ ମୁଁ ଏଇଠି ନେଇଛି ଗାଜର ଆଉ କିଛି ପିଆଜ, କ୍ୟାପ୍ସିକମ୍, କଞ୍ଚା ଲଙ୍କା ଆଉ କିଛି ବନ୍ଧାକୋବି ନେଇଛି। ଏମିତି ସ୍ଲାଇସ୍ କରି କାଟି ନେବେ ସରୁରେ। ଚାଉମିନ୍ ପାଇଁ ମୁଁ ଗୋଟେ ମସଲାର ପ୍ରିପାରେସନ୍ କରିଛି, ତ ଚାଲନ୍ତୁ ଦେଖିବା। ତ ମୁଁ ଏଇଠି ନେଇଗଲି ଶୁଖିଲା ଲଙ୍କା ଚାରୋଟି, ଗୋଟେ ଜାବିତ୍ରୀ, ଗୋଟେ ଡାଲଚିନି, ଗୋଟେ ଷ୍ଟାର ଫୁଲ ଆଉ କିଛି ଗୁଜୁରାତି, ଗୋଲମରିଚ ଆଉ କିଛି ଲବଙ୍ଗ। ଏଇସବୁକୁ ଭଲସେ ଗୋଟେ ଆର ଭଲ ସ୍ମେଲ୍ ଆସିଲା ପର୍ଯ୍ୟନ୍ତ ଭାଜି ନେବା ଏଗୁଡ଼ାକୁ, ଯେମିତିକି ଭଲସେ ଭଜା ହେଇନେବ। ଏସବୁ ଭଲସେ ଭଜା ହେଇଗଲା। ଏସବୁ ଗୋଟେ ମିକ୍ସିରେ ଗ୍ରାଇଣ୍ଡିଙ୍ଗ କରିନେବା। ତ ମୁଁ ଏଇଠି ନେଇଛି ଚାରୋଟି ଅଣ୍ଡା। ଆପଣ ଆପଣଙ୍କ ପସନ୍ଦରେ ନେଇପାରିବେ ଦୁଇଟି ବା ତିନୋଟି। ଦେଇଦେବା କିଛି ଲୁଣ, ବ୍ଲାକ୍ ପେପର୍ ପାଉଡ଼ର। ଏଇସବୁ ଭଲସେ ଫେଣ୍ଟି ନେବା। ଏଇସବୁ ଭଲସେ ଫେଣ୍ଟିଲା ପରେ ଗୋଟେ ପ୍ୟାନ୍ରେ ଦେଇଦେଲି କିଛି ତେଲ। ତେଲ ଦେଲା ପରେ ଆମେ ଯେଉଁ ଅଣ୍ଡାଟା ଫେଣ୍ଟିକି ରଖିଥିଲା, ସେଇଟା ଏଇଠି ଭାଜି ନେବା। ତ ଅଣ୍ଡାଟା ଭଜା ହେଇଗଲା ପରେ ଏସବୁକୁ ବାହାର କରିନେବା। ଏସବୁ ଗୋଟେ ପ୍ଲେଟ୍ରେ କାଢ଼ି ନେବା। ସେମ୍ ପ୍ୟାନ୍ରେ ମୁଁ ଆଉ ଅଳ୍ପ କିଛି ତେଲ ନେଇଗଲି। ତ ସେଥିରେ ଦେଇଦେବା କ୍ୟାପ୍ସିକମ୍ ଆଉ ପିଆଜ। ଦେଇକି ଏଇସବୁକୁ କିଛି ସମୟ ପାଇଁ ଭାଜି ନେବା। ଏଇଟା ହାଇ ଫ୍ଲେମ୍ରେ ହିଁ ରଖିବେ, ଲୋ ଫ୍ଲେମ୍ କରିବେନି। ତ ତାପରେ ଦେଇଦେବା ବନ୍ଧାକୋବି ଆଉ ଗାଜର। ଏଇସବୁକୁ ବି ଭଲସେ ଭାଜିବା। ବହୁତ କୁକ୍ କରିବେନି, ଏଇଟା ଟିକେ କ୍ରାଞ୍ଚିନେସ୍ ରହିଲେ ହିଁ ଭଲ ଲାଗିବ। ଏଇଭଳି ଦେଖନ୍ତୁ, ହେଇଗଲା ଆମର। ତ ଏଥିରେ ଦେଇଦେବା କଞ୍ଚା ଲଙ୍କା। ଏଇଟାକୁ ବି କିଛି ସମୟ ପାଇଁ ଭାଜି ନେବା। ତ ଏଇସବୁ ହେଇଗଲାଣି, ବହୁତ ସମୟ କୁକ୍ କରିବେନି। ଏଥିରେ ଦେଇଦେବା ଚାଉମିନ୍ ଗୁଡ଼ାକ। ତ ଚାଉମିନ୍ ଗୁଡ଼ାକ ବି ଆଡ଼୍ କରିଦେବା। ଏଥିରେ ଦେଇଦେବା କିଛି ମସଲା। ମୁଁ ଦେଇଦେଲି ବ୍ଲାକ୍ ସୋୟା ସସ୍ 2 ଚାମଚ ଆଉ ଏଇଠି ଦେଇଦେଲି ଭିନେଗାର 1 ଚାମଚ। ଏଠି ଦେଇଦେଲି ବ୍ଲାକ୍ ପେପର୍ ପାଉଡ଼ର। ଏଠି ଦେଇଦେଲି କିଛି ସ୍ୱାଦ ଅନୁସାରେ ଲୁଣ। ଏଠି ଦେଇଦେଲି ମୁଁ ଯେଉଁ ଭାଜିକି ରଖିଥିବା ମସଲାଟା। ତ ଏଇ ମସଲା ଦେଇକି ନିଶ୍ଚୟ ଥରେ ବନାନ୍ତୁ, ତ ଫାଷ୍ଟଫୁଡ଼୍ ଦୋକାନରେ ବି ଖାଇବା ଭୁଲିଯିବେ। ତ ହେଇଗଲାଣି ରେଡ଼ି। ଦେଖନ୍ତୁ, ଭଲସେ ମିକ୍ସ କରିନେବା। ତ ଏଥିରେ ଅଣ୍ଡା ଗୁଡ଼ାକ, ଭାଜିକି ରଖିଥିବା ଅଣ୍ଡା ଗୁଡ଼ାକ ଏଥିରେ ଆଡ଼୍ କରିଦେବା। ତ ଏଇସବୁକୁ ବି ଭଲସେ ଗୋଳେଇ ନେବା। ତ ଏଇ ଚାଉମିନଟା ଥରେ ନିଶ୍ଚୟ କରିକି ଖାଆନ୍ତୁ ଆଉ ସମସ୍ତଙ୍କୁ ଖୁଆନ୍ତୁ। ବହୁତ ଟେଷ୍ଟ ବନିବ, ଆପଣ ବାହାରେ ଖାଇବା ବି ଭୁଲିଯିବେ। ତ ନିଶ୍ଚୟ ଟ୍ରାଏ କରନ୍ତୁ। ମୋ ଭିଡ଼ିଓଟି ଯଦି ଭଲ ଲାଗିଥିବ, ଗୋଟେ ଲାଇକ୍ ଆଉ ଗୋଟେ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ରହିଲି।